ହାଲେଲୁୟା। ମୋ ନାମ ଯିଶାଇୟ ଦିଗାଲ। ଆଉ ମୁଁ ଏହି ସମୟରେ ଯେଉଁ ବାକ୍ୟ କହିବି, ତା ପୂର୍ବରୁ ମୁଁ ସର୍ବପ୍ରଥମେ ଏହି ସମୟ ମୋତେ ଯେଉଁ ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ଦେଇଅଛନ୍ତି, ସେହି ପ୍ରେରଣକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦିଏ ଏହି ସମୟ ପାଇଁ ଆଉ ଏହି ସୁଯୋଗ ପାଇଁ, ଏ ବାକ୍ୟ କହିବାର ସୁଯୋଗ ଦେଇଥିବା ହେତୁ। ତେଣୁ ଆଉ ମୋର ଆନ୍ତରିକ ପ୍ରେମ ସର୍ବପ୍ରଥମେ ମୁଁ ତୁମମାନଙ୍କୁ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମମାନେ ଗୋଟେ ବିଷୟ ଆଲୋଚନା କରିବା ଆଜି, ଯାହାକି ଧାର୍ମିକ ଗଣନାର ଫଳ। ସେ ବିଷୟ ନେଇକି ଆମେ ଆଲୋଚନା କରିବା। ଆଉ ଆମେ ଦେଖିପାରିବା ଯାହାକି ଶାନ୍ତି, ଶାନ୍ତି ବିଷୟ, ଧାର୍ମିକ ଗଣନା ହେବାର ଫଳ ଶାନ୍ତି, ଯେ ଶାନ୍ତି ବିଷୟରେ ଆମେ କିଛି ଦେଖିବା। ଆଉ ଯାହାକି ରୋମୀୟ ତାର 5 ଅଧ୍ୟାୟ 1 ପଦରେ ଲେଖାଯାଏ, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। କ'ଣ ହେବା ଦ୍ୱାରା? ଆମେମାନେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ବିବେକର ଶାନ୍ତି, ଈଶ୍ୱରଙ୍କ ପ୍ରେମ ଦ୍ୱାରା ହୃଦୟର ଶାନ୍ତି, ଈଶ୍ୱରଙ୍କ ସତ୍ୟ ଦ୍ୱାରା ମନର ଶାନ୍ତି, ଈଶ୍ୱରଙ୍କ ଉପସ୍ଥିତି ଦ୍ୱାରା ଆତ୍ମାର ଶାନ୍ତି। ଏହି ବିଷୟଟି ଆମମାନେ କେତୋଟି ଦେଖୁଅଛୁ? ଆଉ ପାଞ୍ଚଟି ବିଷୟ ଆମେମାନେ ଦେଖୁଛୁ, ଯାହାକି ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ ଆମେ, ଆଉ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ବିବେକର ଶାନ୍ତି ପାଉଅଛୁ, ଈଶ୍ୱରଙ୍କ ପ୍ରେମ ଦ୍ୱାରା ହୃଦୟର ଶାନ୍ତି ପାଉଅଛୁ, ଆଉ ଈଶ୍ୱରଙ୍କ ସତ୍ୟ ଦ୍ୱାରା ମନର ଶାନ୍ତି ଆମେ ଅନୁଭବ କରୁଛୁ, ଈଶ୍ୱରଙ୍କ ଉପସ୍ଥିତି ଦ୍ୱାରା ଆତ୍ମାର ଶାନ୍ତି ଆମେ ଦେଖିବାକୁ ପାଉଅଛୁ। କାରଣ ଏହା ହେଉଛି କ'ଣ? ଧାର୍ମିକ ଗଣନାର ଫଳ। ଏହା ରୋମୀୟ 5 ଅଧ୍ୟାୟ 1 ପଦରେ ଲେଖାଯାଏ। ସେ ସ୍ଥାନ ଲେଖାଯାଏ, ଆମେ ପଢ଼ିଅଛୁ ପୂର୍ବରେ, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମେମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ହଁ କି ନାହିଁ? କାହା ଦ୍ୱାରା ଆମେ ଅନୁଗ୍ରହ ପାଇଅଛୁ, ଅନୁଗ୍ରହ ବା ଧାର୍ମିକ ଗଣନା ହୋଇଅଛୁ? ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା। ଆମେମାନେ ନିଜେ କାର୍ଯ୍ୟ କରିବା ଦ୍ୱାରା ଆମେମାନେ ଧାର୍ମିକ ଗଣନା ହେଇନାହୁଁ। ଆମେମାନେ କାହା ଦ୍ୱାରା ହେଇଛୁ? ଆମେ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା ଆମେମାନେ ଧାର୍ମିକ ଗଣନା ହେଇଛୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ, ଆମେମାନେ ବେଳେବେଳେ ଭାବିଥାଉ, ମୁଁ ଏତେ ମାନେ ପ୍ରଭୁଙ୍କର ପାଇଁ ଆଗ୍ରହ ହେଉଛି, ପ୍ରଭୁଙ୍କର ଗୀତ ଗାନ କରୁଛି, ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛି। ନିଜ ବିଶ୍ୱାସ ଦ୍ୱାରା ଧାର୍ମିକ ହେବା, ଧାର୍ମିକ ଗଣ ଆଉ ଗଣିତ ହେବାରୁ ଆମମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। କାହା ଦ୍ୱାରା? ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା, ମାନେ ବିଶ୍ୱାସ ହେତୁରୁ ଆଉ ଧାର୍ମିକ ଗଣନା ହେଇଥିବାରୁ ଈଶ୍ୱରଙ୍କ ସହିତ ଆମେ ଶାନ୍ତିରେ ଅଛୁ। ତେଣୁ ଆସ, ଆମମାନେ ଯେଉଁ ଶାନ୍ତିରେ ଅଛୁ ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କ ଠାରେ ଅନୁଗ୍ରହ ଦ୍ୱାରା, ଯୀଶୁଙ୍କ ଅନୁଗ୍ରହ ଦ୍ୱାରା ଆମମାନେ ଯେଉଁ ଈଶ୍ୱରଙ୍କ ଠାରେ ଶାନ୍ତିରେ ଅଛୁ, ସେହି ବିଷୟକୁ ଆମେମାନେ କିଛି ଦେଖିବା। ଈଶ୍ୱରଙ୍କ ସାନ୍ନିଧ୍ୟରେ ଆରାଧନା, ପ୍ରଶଂସା ଓ ନିବେଦନ ପାଇଁ ପ୍ରବେଶ ଅଧିକାର ଆମମାନେ କରିବା ନିହାତି ଆବଶ୍ୟକ। କାହିଁକି? ଆମେ ଈଶ୍ୱରଙ୍କ ଠାରେ ଶାନ୍ତିରେ ଅଛୁ, ଆମମାନେ ସବୁବେଳେ ଭାବିଥାଉ। ଆମମାନଙ୍କ ପାଖରେ କୌଣସି ଦୁଃଖ ନାହିଁ, କୌଣସି କ୍ଲେଶ ନାହିଁ, କୌଣସି ଯନ୍ତ୍ରଣା ନାହିଁ, ଏହିପରି ଭାବିଥାଉ। ଆମେ ଯୀଶୁଙ୍କୁ ପାଇଲେ, ଯୀଶୁଙ୍କ ନାମ ଧରିଲେ ଆମମାନଙ୍କ ସବୁ ଦୁଃଖ ଦୂର ହୁଏ। ଆମମାନେ ଯୀଶୁଙ୍କ ଠାରେ ଗଲେ, ଯୀଶୁଙ୍କ ନାମରେ ପାକୁ ପାଇକି ତାହାଙ୍କ ଠାରେ ଆଉ ତାହାଙ୍କ ପଥରେ ଚାଲିଲେ ଆମମାନଙ୍କ ପାଖରେ କୌଣସି ଦୁଃଖ ନାହିଁ, ଏପରି ଭାବିଥାଉ। କିନ୍ତୁ ତାହା ନୁହେଁ। ତାହା ହେଇଥାଏ କି ନୁହେଁ। ଆମମାନେ ପ୍ରତ୍ୟେକ ସମୟରେ ତାହାଙ୍କର ପ୍ରଶଂସା କରିବାର ଅଛି, ତାହାଙ୍କର ଗୌରବ କରିବାର ଅଛି। ବାକ୍ୟରେ ଲେଖାଯାଏ, ଈଶ୍ୱର ଯାହାକୁ ପ୍ରେମ କରନ୍ତି, ତାହାଙ୍କୁ ଶାସ୍ତି ମଧ୍ୟ ଦିଅନ୍ତି, ଦଣ୍ଡ ମଧ୍ୟ ଦିଅନ୍ତି। ତେଣୁ ଆମମାନେ ନିଜକୁ ଗର୍ବ ନ କରୁ, କାରଣ ତାହା ନୁହେଁ। ଏହା ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଶାନ୍ତି ଆସୁଅଛି, ଦୁଃଖ ଆସୁଅଛି, କ୍ଲେଶ ଆସୁଅଛି, ଆମମାନଙ୍କ ପାଖରେ ଅନେକ ଆସୁଅଛି। ତେଣୁ ଆସନ୍ତୁ, ଆମମାନେ ପ୍ରତ୍ୟେକ ସମୟରେ ତାହାଙ୍କର ଅନୁଗ୍ରହ ଦ୍ୱାରା ଯେଉଁ ଆମେ ଧାର୍ମିକ ଗଣନା ହେଇଅଛୁ, ସେଥିରେ ଆମେ ନିହାତି କାର୍ଯ୍ୟ କରିବାକୁ ନିହାତି ପଡ଼ିବ। ତାର ଆଉ ଏ ସ୍ଥାନ ଲେଖାଯାଏ ରୋମୀୟ 5ର 2 ପଦରେ, ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମେମାନେ ଅଛୁ। କ'ଣ ଲେଖାଯାଏ? ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ ମଧ୍ୟ କରିଅଛୁ। ତାହାଙ୍କ ଦ୍ୱାରା, ଆମ୍ଭ ଦ୍ୱାରା ନୁହେଁ। ଆମେ ଆମ୍ଭ ଦ୍ୱାରା ସେ ଅନୁଗ୍ରହରେ ଆମେ ପ୍ରବେଶ କରିନାହୁଁ। ତାହାଙ୍କ ଦ୍ୱାରା କହିଲେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ତାହାଙ୍କ ଅନୁଗ୍ରହ ଦ୍ୱାରା ଆମେ ପ୍ରବେଶ କରିଅଛୁ। ପୁଣି ଆମେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରିଅଛୁ। ଈଶ୍ୱରଙ୍କ ଅନୁଗ୍ରହରେ ପ୍ରବେଶ, ଧାର୍ମିକ ଗଣନା ଦ୍ୱାରା ଈଶ୍ୱରଙ୍କ ସାନ୍ନିଧ୍ୟରେ ନୂତନ ସ୍ଥିତି। ଆମମାନେ କ'ଣ? ଧାର୍ମିକ ଗଣନା ଦ୍ୱାରା, ଯୀଶୁଙ୍କର ଅନୁଗ୍ରହ ଦ୍ୱାରା ଆମେ କ'ଣ କଲୁ? ଧାର୍ମିକ ଗଣନା ହେଇଗଲୁ। ତାପରେ ଧାର୍ମିକ ଗଣନା ହେବା ଦ୍ୱାରା ମାନେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଏକ ନୂତନ ସ୍ଥିତିକୁ ଏହା ବୁଝାଏ। ନୂତନ ଜୀବନ ପାଇଅଛୁ, ନୂତନ ବିଷୟ ଆମେ ପାଇଅଛୁ। ଆମେ ଯେଉଁ ନୂତନ ବିଷୟ ପାଇଅଛୁ, ନୂତନ ଯେଉଁ ନୂତନ ଜୀବନ ପାଇଅଛୁ, ସେ ନୂତନ ଜୀବନରେ ନୂତନ ଜୀବନ କାଟିବାକୁ ପଡ଼ିବ, ନୂତନ ବିଷୟ ଧରିବାକୁ ପଡ଼ିବ। ଆମମାନେ ଆଉ ଯେଉଁ ଅନୁଗ୍ରହ ପାଇବା ପୂର୍ବେ, ଧାର୍ମିକ ଗଣନା ହେବା ପୂର୍ବେ ଯେଉଁ ଜୀବନ କାଟୁଥିଲୁ, ଯେଉଁ ବିଷୟ ଆଉ ନିଜ ଜୀବନରେ ଗ୍ରହଣ କରି ଆମେ କାର୍ଯ୍ୟ କରୁଥିଲୁ, ତାହା ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବାକୁ ପଡ଼ିବ ଆଉ ନୂତନ ଜୀବନ କାଟିବାକୁ ପଡ଼ିବ। ତାହେଲେ ଆମେ ଧାର୍ମିକ ଗଣିତ ହେଇଅଛୁ ବୋଲି ଆମେ ନିଜ ଜୀବନରେ ଜାଣିପାରିବା। ଯଦି ଆମେ ଅନୁଗ୍ରହ ପାଇଅଛୁ ବୋଲି ଜାଣିକି ମଧ୍ୟ ସେଇ ଆଉ ସେ ପୂର୍ବ ସ୍ୱଭାବରେ ଯଦି ଆମେ ଚାଲିବା, ଧାର୍ମିକ ଗଣନା ଆମେ ହେଇନାହୁଁ। ଦେଖନ୍ତୁ, ଆମମାନେ କ୍ଲେଶ, ହଁ କି ନାହିଁ? ଆମେ କେଉଁ ବିଷୟ ଶିଖିଲୁ? ଶାନ୍ତି। ଆମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ଶାନ୍ତି ଭୋଗ କରିଅଛୁ, ଆମ ଦ୍ୱାରା ନୁହେଁ, ଏହା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ଯେଉଁ ଯୋଜନା କରିଥିଲେ ଆଉ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଯେଉଁ ଶାନ୍ତିର ଫଳ ଆମେ ପାଇଅଛୁ, ଅନୁଗ୍ରହ ଦ୍ୱାରା ଯେଉଁ ବିଷୟ ଆମେ ପାଇଅଛୁ ଆଉ ଧାର୍ମିକ ଗଣନାର ଫଳ, ସେହି ଫଳ ଆମେ କାହା ଦ୍ୱାରା ପାଇଲୁ? ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାଇଲୁ। ଦେଖନ୍ତୁ, ଏବେ ଆମେ କେଉଁ ଆମେ କ୍ଲେଶ, ଯେଉଁ କ୍ଲେଶ ବିଷୟ ଆମେ ମାନେ ଜାଣିବା। କ୍ଲେଶ ଆମେ ପାଇଛୁ, କିପରି ପାଇଥାଉ? ଧାର୍ମିକର ଫଳ ଆମେ ଜାଣିଲୁ, କିନ୍ତୁ ଆଉ ଗୋଟେ ବିଷୟ ଯାହାକି କ୍ଲେଶ ଆମ ପାଇଁ ଅଛି, ସେଇ ବିଷୟ ଆମେ ଦେଖିବା। ଆଉ ତାହା ସ୍ଥାନ ଲେଖାଯାଏ, ଈଶ୍ୱରଙ୍କ ସହିତ ଶାନ୍ତି ଏବଂ ଏହି ଜଗତରେ କ୍ଲେଶ। କାହା ସହିତ ଶାନ୍ତି? ଈଶ୍ୱରଙ୍କ ସହିତ ଶାନ୍ତି, କିନ୍ତୁ ଏ ଜଗତରେ କ'ଣ ହେବ? କ୍ଲେଶ ବହୁତ ଅଛି। ଯିଏକି ଈଶ୍ୱରଙ୍କ ଠାରେ ଅଛି, ସେ କ'ଣ ଜଗତରେ ନିହାତି କ୍ଲେଶ ଭୋଗ କରିବାକୁ ପଡ଼ିବ। ଆମେ ନ ଭାବୁ ମୁଁ ଈଶ୍ୱରଙ୍କୁ ପାଇଛି ଆଉ ଶାନ୍ତିରେ ରହିବି, ଖୁସିରେ ରହିବି, ତାହା ନୁହେଁ। ଯିଏକି ଈଶ୍ୱରଙ୍କର ନାମ ଜାଣିଛି, ଈଶ୍ୱରଙ୍କୁ ପାଇଅଛି ନିଜ ଜୀବନରେ, ତାହାଙ୍କ ନିମନ୍ତେ ବହୁତ ଅଛି, ନିନ୍ଦା ଅଛି, ତାଡ଼ନା ଅଛି, ଅପମାନ ଅଛି, କ୍ଲେଶ ଅଛି। ସେହି କ୍ଲେଶକୁ ଆମେ କିପରି ସମ୍ମୁଖୀନ କରିବା, ତାହା ଦେଖିବା। ଦେଖନ୍ତୁ, ଏ ସ୍ଥାନ ଲେଖାଯାଏ ରୋମୀୟ ତାର 5 ଅଧ୍ୟାୟ 3 ପଦ ସହ ଦ୍ୱିତୀୟ ତୀମଥି ଆଉ 3 ଅଧ୍ୟାୟ 12 ପଦରେ ଆମେ ତାହା ସେଇ ମାନେ ଅଧ୍ୟାୟ ଗୁଡ଼ିକରେ ଆମେ ଦେଖିଲେ ଜାଣିପାରିବା। ଆଉ ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଏହା ନିଶ୍ଚିତ ଭାଇ, ଏହା ନିଶ୍ଚିତ। ଯେଉଁମାନେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ନିହାତି ତାଡ଼ନା ଭୋଗ କରିବାକୁ ପଡ଼ିବ। ଯଦି ତାଡ଼ନା ଭୋଗ କରୁନା, ତାଡ଼ନାକୁ ଆମେ ଭୟ କରିବା, ତାଡ଼ନା ଆମେ ଯଦି ପାଉନାହୁଁ ବୋଇଲେ ଆମେ ପରିତ୍ରାଣ ବା ଅନୁଗ୍ରହ ବା ଧାର୍ମିକ ଗଣନା ହେଇନାହୁଁ। ଯଦି ବି ଆମେ ଧାର୍ମିକ ଗଣନା ହେଇଅଛୁ, ତାହେଲେ ଆମେମାନେ କ୍ଲେଶ ଭୋଗ କରିବାକୁ ପଡ଼ିବ। କ୍ଲେଶ ଆମ୍ଭଠାରୁ ନୁହେଁ, ଆମମାନେ ଆଉ ଯେଉଁ କି ଈଶ୍ୱରଙ୍କର ସଂଯୁକ୍ତରେ କାର୍ଯ୍ୟ ଆମେ କରିଥାଉ, ସେଇ କାର୍ଯ୍ୟ ଲୋକମାନଙ୍କୁ ବାଧା ଦେଇଥାଏ, ଯାହାକି ସେଇମାନେ ଆତ୍ମିକ ଜୀବନ ଆମେ ଯେଉଁଟା କାଟିବା, ସେହି ବିଷୟ ଲୋକମାନଙ୍କୁ ଭଲ ଲାଗିନଥାଏ। ଦେଖନ୍ତୁ, ଯେତେବେଳେ ଆଉ ଜଗତରେ ଆଉ ଯୀଶୁଖ୍ରୀଷ୍ଟ ଆସିଥିଲେ, ସେ କ'ଣ କରିଥିଲେ? ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଲୋକମାନେ ତାହାଙ୍କୁ ଦଣ୍ଡାଜ୍ଞା ଦେଲେ, ମାରିବାକୁ ଚେଷ୍ଟା କଲେ। ସେହିପରି ଆଉ ଅନେକ ଜାଗାରେ ଆମମାନେ ଦେଖିଥାଉ, ଆଉ ପ୍ରେରିତ ମାନଙ୍କ ମଧ୍ୟରୁ ପାଉଲ ମଧ୍ୟ ଆଉ ଜଣେ ଈଶ୍ୱରଙ୍କର ଦାସ। ସେ ମଧ୍ୟ ଆଉ ଅନେକ ସ୍ଥାନରେ ଯାଇକି ଯାହାକି ପ୍ରଭୁଙ୍କ ନାମରେ ସୁସ୍ଥତା ଏହିପରି କରିବା ଦ୍ୱାରା ଲୋକମାନେ ତାହାଙ୍କୁ ବହୁତ ନିନ୍ଦା, ତାଡ଼ନା, ଅପମାନ କରୁଥିଲେ, ବିଶ୍ୱାସ କରୁନଥିଲେ। ସେହିପରି ଯୀଶୁଖ୍ରୀଷ୍ଟ ଯେ ଜଗତରେ ଆସି ଅନେକ ରୋଗ ସୁସ୍ଥ କଲେ, ଦୁଃଖ ଦୂର କଲେ, ଏହା କେଉଁ ସାହାଯ୍ୟରେ ତୁମେ କରୁଅଛ? ଏ ତୁମେ ଭୂତ, ତୁମେ ଶୈତାନ, ଏହିପରି ଅନେକ ଅନେକ ଯୀଶୁଙ୍କ ବିରୋଧରେ କଥା କହିଥିଲେ। ତେଣୁ ଆସ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମମାନେ କିପରି ଜୀବନଯାପନ କରିବା ଆବଶ୍ୟକ? ଏପରି କ୍ଲେଶ, କଷ୍ଟ, ଦୁଃଖ ଅନେକ ଆସେ ଆମମାନଙ୍କ ଜୀବନରେ, ତାହା ଯିଏ କିପରି ଆମମାନେ ସମ୍ମୁଖୀନ କରିବା, ତାହା ମାନେ ଜାଣିବା ନିହାତି ଆବଶ୍ୟକ। ସଦାସର୍ବଦା ବାକ୍ୟ ପଢ଼ିବା, ସଦାସର୍ବଦା ଈଶ୍ୱରଙ୍କର ଠାରେ ନିର୍ଭର ରଖିବା ଆଉ ମନୁଷ୍ୟ ଠାରେ ନିର୍ଭର ନ ରଖି ଆମେ ସଦାସର୍ବଦା ଈଶ୍ୱରଙ୍କ ଠାରେ ନିର୍ଭର ରଖିବା, ତାଙ୍କଠାରେ ପ୍ରାର୍ଥନା କରିବା, ବାକ୍ୟ ପଢ଼ିବା। କେଉଁ ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ଯେଉଁ ଧାର୍ମିକ ଗଣନା ହେଇଅଛୁ, ତାହା କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆମେ ସତ୍ୟରେ ଆଚରଣ କରୁଅଛୁ, ତାହେଲେ ନିହାତି ଆମ ପାଖରେ କ୍ଲେଶ ଆସିବ ଆଉ ଦୁଃଖ ଆସିବ, କଷ୍ଟ ଆସିବ, ତାହାକୁ ମଧ୍ୟ ସହ୍ୟ କରିବାକୁ ପଡ଼ିବ। ଆଉ ଯଦି ଆମେ ସହ୍ୟ ନ କରିବା, ତାହେଲେ ଆମେ ଅନୁଗ୍ରହ ପାଇନା, ଧାର୍ମିକ ଗଣନା ହେଇନା। ଆମେ ଯଦି ଛୋଟ ଛୋଟ କଥାରେ ରାଗିବା, ଯିଏ ଆମମାନଙ୍କୁ ଗୋଟେ ପଦଟେ କହିବ ତାକୁ ଦୁଇ ପଦ କହିବା, ଏହା ଅନୁଗ୍ରହର କାରଣ ନୁହେଁ। ଏହା ଧାର୍ମିକ ଗଣନାର କାରଣ ନୁହେଁ। ଏହା ଧାର୍ମିକ ଗଣନା ବା ହେଇଥିବା ବ୍ୟକ୍ତିର କାର୍ଯ୍ୟ ନୁହେଁ। ଆମେ ସହ୍ୟ କରିବା ସମସ୍ତ ବିଷୟ ଶାନ୍ତିରେ। ତେଣୁ ଆସ, ଆମେ ପ୍ରତ୍ୟେକ ଏହି ବାକ୍ୟ ଅନୁସାରେ ଜୀବନଯାପନ କରିବା। ମୁଁ କିଛି କହୁନାହିଁ। ଏ ବାକ୍ୟ ଶୁଣିଥିବା ହେତୁ ଆଉ ସମସ୍ତଙ୍କୁ ଆଉ ଯୀଶୁଖ୍ରୀଷ୍ଟ ବା ପରମେଶ୍ୱର ମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।